ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଆଜି ବହୁତ ଖୁସି ଅଛ। କାଇଁ, କ'ଣ ହେଲା କି? ତୁମେ ଆଜି କାହାକୁ କିଛି କହିଦେଇଛ, ସେଥିଲାଗି ତୁମ ମନ ବହୁତ ଖୁସି। ତୁମେ ଭାବୁଛ ତୁମେ ଆଜି ତାକୁ କହିଲ, ତା ମୁଣ୍ଡ ତଳକୁ ହେଇଗଲା ଆଉ ତୁମେ ମୁଣ୍ଡ ଉଠେଇକି ଆଗକୁ ଚାଲିଲ। ଆଉ ତୁମେ ଭାବୁଛ ତୁମେ ସେଥିରେ ବିଜୟ ପ୍ରାପ୍ତି କରିଛ। ନାହିଁ ସନ୍ତାନ, ଏଇଟା ଭୁଲ ଧାରଣା। ତା ଆଖିରୁ ଯେଉଁ ଦିଟୋପା ଲୁହ ଗଡ଼ିଲା ନା, ସେଇଟା ମୋ ପାଖରେ ଯାଇକି ପହଞ୍ଚିଲା। ଆଉ ମୋର ନିରୀହ ସନ୍ତାନକୁ ତୁମେ ଦୁଃଖ ଦେଲ, ସେଥିରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଏଇଟା କିଛି ଭଲ କଥା ହେଲାନି। ତୁମେ କ'ଣ ଭାବୁଛ କାଲି ତୁମକୁ କିଏ କଷ୍ଟ ଦେବନି? ତା ଆଖିରୁ ଯେଉଁ ଦୁଇ ଟୋପା ଲୁହ ଗଡ଼ିଛି, ସେ ଲୁହ କ'ଣ ତମ ଆଖିରୁ ଗଡ଼ିବନି? ତୁମେ କ'ଣ ଏମିତି ସବୁବେଳେ ଖୁସିରେ ଥିବ? ଏମିତି ଖରାପ ଧାରଣା ନିଜ ମନରୁ କାଢ଼ିଦିଅ। ଯଦି ଜୀବନରେ କିଛି ଭଲ କରିବାକୁ ଚାହୁଁଛ, ତାହେଲେ ଏ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କର। ତୁମେ ବହୁତ କଷ୍ଟରେ ଅଛ, ମୁଁ ଜାଣିଛି। ତାପରେ ବି ତୁମେ ଭାବୁଛ ମୁଁ ତ କଷ୍ଟରେ ଅଛି, ମୁଁ କାହିଁକି କାହାକୁ ଖୁସିରେ ରହିବାକୁ ଦେବି, ସେଥିଲାଗି ମୁଁ ଯାହାକୁ ଯାହା ପାରିବି କହିବି, ସେଥିରେ ମୋତେ ଆନନ୍ଦ ମିଳିବ। ତୁମେ ବହୁତ ଭାଙ୍ଗି ବି ପଡ଼ିଛ, ମୁଁ ଜାଣିଛି। କାହିଁକି ନା ତୁମେ କଷ୍ଟରେ ନଥିଲେ କାହାକୁ ଏମିତି ଶାନ୍ତିରେ ରଖେଇ ଦିଅନ୍ତନି ସନ୍ତାନ। ଯେତେବେଳେ ଅର୍ଜୁନ ତାଙ୍କ ଜୀବନରେ ବହୁତ ଭାଙ୍ଗି ପଡ଼ିଥିଲେ, ସେ ଶ୍ରୀକୃଷ୍ଣଙ୍କ ଆଶ୍ରୟ ନେଇଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଏହିଆ ଉପଦେଶ ଦେଇଥିଲେ ଯେ ତୁମେ ଶ୍ରୀମଦ୍ ଭଗବତ ଗୀତା ପାଠ କର ଆଉ ସେଥିରେ ତୁମ ଜୀବନରେ ତୁମେ ବହୁତ ଖୁସିରେ ରହିବ ଆଉ ତୁମ ଜୀବନର ପ୍ରକୃତ ମୂଲ୍ୟ କ'ଣ ତୁମେ ବୁଝିପାରିବ। ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ କଥା ମାନିଥିଲେ ଆଉ ସତ୍ୟ ପଥରେ ଚାଲିଥିବାରୁ ଶ୍ରୀକୃଷ୍ଣ ସବୁବେଳେ ତାଙ୍କ ସହିତ ହିଁ ରହିଥିଲେ ଆଉ ଶେଷରେ ତାଙ୍କୁ ଜିତେଇ ବି ଥିଲେ। ସେମିତି ତୁମେ ଆଜିଠାରୁ ଶ୍ରୀମଦ୍ ଭଗବତ ଗୀତା, ଆଜି ଗୁରୁବାର ବହୁତ ପବିତ୍ର ଦିନ, ତୁମେ ଆଜିଠାରୁ ଶପଥ କର ଶ୍ରୀମଦ୍ ଭଗବତ ଗୀତା ଗୋଟେ ଲେଖା ଅଧ୍ୟାୟ ସବୁଦିନ ପାଠ କରିବ ଆଉ ତୁମ ଜୀବନର ସବୁକିଛି ଖରାପ ଗୁଣ ଯେତେ ବି ଅଛି ସବୁ ଧୋଇ ହେଇ ପାଣିରେ ମିଶିଯିବ, ତୁମେ ବହୁତ ଭଲ ହେଇଯିବ। ମୋ କଥା ଉପରେ ଧ୍ୟାନ ଦିଅ, ତୁମେ ଜମାରୁ ଚିନ୍ତା କରନି, ସବୁକିଛି ମୁଁ ଠିକ୍ କରିଦେବି। ହଁ, ତୁମେ ବହୁତ ଅଳସୁଆ, ତୁମେ ସକାଳୁ କରିଥିବା କାମକୁ, ସକାଳୁ ଯେଉଁ କାମ କରାଯାଏ ତୁମେ ଦିନ 10ଟା ବାଜିଲେ କରୁଛ, ସେଥିଲାଗି ଏ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କର। ତୁମେ ଚାହିଁଲେ ସବୁକିଛି ଠିକ୍ ହେଇପାରିବ, ତୁମ କର୍ମ ଦ୍ୱାରା ସବୁକିଛି ଠିକ୍ ହେଇଯିବ, ତୁମ କର୍ମ ଦ୍ୱାରା ତୁମ ପରିବାରର ସୁଖ ଶାନ୍ତି ଫେରି ଆସିବ ଆଉ ତୁମେ ବହୁତ ଭଲ ହେଇଯିବ। ଅଳସୁଆ ହେଇ ଶୋଇକି ରହିକି ତୁମକୁ କ'ଣ ଲାଭ ମିଳୁଛି? ଜୀବନରେ ଦୁଃଖ ହିଁ ଦୁଃଖ, ତୁମକୁ ସେଥିରେ କ'ଣ ଶାନ୍ତି ମିଳୁଛି? ତୁମେ ବହୁତ ଭଲ, ମୁଁ ଜାଣିଛି। ତୁମେ ନିଜକୁ ବଦଳିବାକୁ ଚେଷ୍ଟା କର ସନ୍ତାନ, ତୁମେ ବହୁତ ଖୁସିରେ ରହିବ। ଆଉ ମୋତେ କଥା ଦିଅ, ତୁମେ ଭଗବତ ଗୀତା ପାଠ କର, ନିଶ୍ଚୟ ପାଠ କରିବ ଆଉ ତୁମ ଜୀବନର ଗତିବିଧିକୁ ମୁଁ ସବୁ ପରିବର୍ତ୍ତନ କରିଦେବି। ତୁମେ ନିଜେ ଜାଣିପାରିବ ତୁମ ଜୀବନରେ ତୁମେ କ'ଣ ପାଇଛ ଆଉ କ'ଣ ହରେଇଛ। ତୁମେ କାହାକୁ କେବେ ବି ଆଜିଠାରୁ କଷ୍ଟ ଦେବାକୁ ଚିନ୍ତା ବି କରିବନି। ତୁମେ ପାଠ କର, ଆପେ ତୁମ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ମୁଁ ତୁମ ସାଙ୍ଗରେ ଅଛି, ତୁମେ ବହୁତ ଖୁସିରେ ରହିବ। ଓମ୍।